ସ୍ୱପ୍ନରେ ଶାରୀରିକ ସମ୍ଭୋଗ କରୁଥିବାର ଦେଖୁଥିଲେ ନିଶ୍ଚୟ ଭାବରେ ଜାଣି ନିଅନ୍ତୁ ଏହା କେଉଁ ସଂକେତ ଦେଉଛି। ମନୁଷ୍ୟର ଜୀବନର ପ୍ରତ୍ୟେକ ପର୍ଯ୍ୟାୟ ଅନୁସାରେ ମନୁଷ୍ୟଠାରେ ବିଭିନ୍ନ ପରିବର୍ତ୍ତନ ଦେଖା ଦେଇଥାଏ। ଅନେକ ଶାସ୍ତ୍ରରେ ମନୁଷ୍ୟ ସମ୍ବନ୍ଧରେ ଅନେକ ବର୍ଣ୍ଣନା କରାଯାଇଛି। ସେହିପରି ମନୁଷ୍ୟ ଜୀବନର ଆଉ ଏକ ଦୁନିଆ ହେଉଛି ସ୍ୱପ୍ନର ଦୁନିଆ। ଅନେକ ସମୟରେ ମନୁଷ୍ୟ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖିଥାଏ। ସବୁ ସ୍ୱପ୍ନର ଅର୍ଥ ମଧ୍ୟ ବିଭିନ୍ନ ହୋଇଥାଏ। ସ୍ୱପ୍ନ ଶାସ୍ତ୍ରରେ ତାହାର ବର୍ଣ୍ଣନା ମଧ୍ୟ କରାଯାଇଛି। ଆଜିକାର ଏହି ଲେଖାରେ ଆମେ ଆପଣଙ୍କୁ ସ୍ୱପ୍ନରେ ସମ୍ଭୋଗ କରୁଥିବାର ଦେଖିଲେ ତାହାର ଅର୍ଥ କ'ଣ ହୋଇଥାଏ ସେହି ସମ୍ବନ୍ଧରେ କହିବୁ। ତେବେ ସେହି ସବୁ ସ୍ୱପ୍ନର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। କିଛି ସ୍ୱପ୍ନର ଅର୍ଥ ଶୁଭ ହୋଇଥିବା ବେଳେ ଆଉ କିଛି ସ୍ୱପ୍ନର ଅର୍ଥ ଅଶୁଭ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ପରିଚିତ ଲୋକଙ୍କ ସହ ସମ୍ଭୋଗ କରୁଥିବାର ଦେଖନ୍ତି ତେବେ ଏହା ଆପଣଙ୍କ ପାଇଁ ଏକ ଶୁଭ ସଂକେତ ଅଟେ। ଏହାର ଅର୍ଥ ଏପରି ହୋଇପାରେ ଯେ ଆପଣଙ୍କର ବିବାହ ହେବାକୁ ଯାଉଛି। ଯଦି ବିବାହ ସମ୍ବନ୍ଧରେ କଥା ଚାଲିଛି ତେବେ ଖୁବ୍ ଶୀଘ୍ର ବିବାହ ମଧ୍ୟ ହୋଇଯିବ। କିନ୍ତୁ ଯଦି ଆପଣ ପୂର୍ବରୁ ହିଁ ବିବାହିତ ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ଏବଂ ଆପଣ ଖୁବ୍ ଶୀଘ୍ର ଧନ ଲାଭ କରିବାକୁ ଯାଉଛନ୍ତି। କିନ୍ତୁ ନବବିବାହିତ ବ୍ୟକ୍ତିଙ୍କୁ ଏହି ସ୍ୱପ୍ନ ଆସିଲେ ତାହା ଅଶୁଭ ହୋଇଥାଏ। ଏପରି କୁହାଯାଇଥାଏ ଯେ ନବବିବାହିତ ଦମ୍ପତିଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ କିମ୍ବା ତାଙ୍କ ଉପରେ ପ୍ରେତ ବାଧା ଦେଖାଦିଏ। ଏପରି ସ୍ୱପ୍ନ ଧାରଣତଃ ଶୁକ୍ଳ ପକ୍ଷର ଦେଖିବାକୁ ମିଳିଥାଏ। ଅପରିଚିତ ବ୍ୟକ୍ତିଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାର ସ୍ୱପ୍ନ ଦେଖିଲେ ଏହା ଅଶୁଭ ସଂକେତ ହୋଇଥାଏ। ଏପରି ସ୍ୱପ୍ନ କୃଷ୍ଣ ପକ୍ଷରେ ଦେଖିବାକୁ ମିଳେ ବୋଲି ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି। ଅନେକ ସମୟରେ ଏପରି ବି ହୋଇଥାଏ ଯେ ଲୋକେ ସ୍ୱପ୍ନରେ ନିଜ ସ୍ୱାମୀ କିମ୍ବା ସ୍ତ୍ରୀ ସହିତ ସମ୍ଭୋଗ କରୁଥିବାର ଦେଖିଥାନ୍ତି। ତେବେ ଏପରି ସ୍ୱପ୍ନ ଦେଖିଲେ ଏହାର ଅର୍ଥ ଏହା ଯେ ଦାମ୍ପତ୍ୟ ଜୀବନ ଖୁସିରେ ବିତୁଛି। ଆହୁରି ମଧ୍ୟ ଏପରି ହୋଇପାରେ ଯେ ଆପଣ ନିଜ ପାର୍ଟନରଙ୍କ ଠାରୁ ଯାହା ଆଶା କରୁଛନ୍ତି ତାହା ଆପଣଙ୍କୁ ମିଳୁନାହିଁ। ଅନେକ ସମୟରେ ଲୋକେ ସ୍ୱପ୍ନରେ ପୂର୍ବ ପ୍ରେମିକା କିମ୍ବା ପ୍ରେମିକ ସହିତ ସମ୍ଭୋଗ କରୁଥିବାର ଦେଖିଥାନ୍ତି। ତେବେ ଏହାର ତିନିଟି ସଂକେତ ହୋଇପାରେ। ପ୍ରଥମତଃ ହୁଏତ ଆପଣଙ୍କ ପୂର୍ବ ପାର୍ଟନରଙ୍କ ସହିତ ଆପଣ ଶାରୀରିକ ସମ୍ପର୍କ ଭଲ ଥିଲା। ଦ୍ୱିତୀୟତଃ ଆପଣଙ୍କ ପୂର୍ବ ପାର୍ଟନରର ତୁଳନାରେ ବର୍ତ୍ତମାନର ପାର୍ଟନର ସେତେ ଅଧିକ ଭଲ ପାଉନାହାନ୍ତି କିମ୍ବା ଏପରି ବି ହୋଇପାରେ ଶାରୀରିକ ସମ୍ଭୋଗରେ ଆପଣଙ୍କୁ ସନ୍ତୁଷ୍ଟ ନୁହନ୍ତି। ତେବେ ଏହି ସବୁ ସ୍ୱପ୍ନରୁ ଯଦି ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ଏକ ସୂତାରେ 7ଟି ଗଣ୍ଠି ପକାଇବାକୁ ପଡ଼ିବ ଏବଂ ସେଥିରେ ଅଳ୍ପ ସୋରିଷ ତେଲ ଲଗାଇବାକୁ ପଡ଼ିବ। ଏହାପରେ ଏହାକୁ ରାତିରେ ଶୋଇବା ବେଳେ ନିଜ ତକିଆ ତଳେ ରଖି ଶୋଇବାକୁ ହେବ। ସକାଳୁ ସେହି ସୂତାକୁ ନେଇ କୌଣସି ଏକ ଗଛ ମୂଳରେ ପୋତି ଦେଲେ ହୁଏତ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ।